ରଜରେ ସାଧାରଣତଃ ଝିଅ ବୋହୂମାନେ କାମ କରିନଥାନ୍ତି, ସେଥିପାଇଁ ତା ପୂର୍ବରୁ ଆମେ ପୂର୍ବ ପ୍ରସ୍ତୁତି କରି ସବୁ ଜିନିଷ, ଖାଇବା ଜିନିଷ ରଖିଥାଉ। ତ ତା ମଧ୍ୟରୁ ମୁଢ଼ି ଆଉ ବାଦାମ ବିନା ଆମର ରଜର ସେଲିବ୍ରେସନ୍ଟା ଅଧରେ ହୋଇଯାଇଥାଏ। ସେଥିପାଇଁ ଚାଲନ୍ତୁ ବନେଇବା ମୁଢ଼ି ଆଉ ବାଦାମର ଗୋଟେ ନୂଆ ରେସିପି। ନମସ୍କାର, ଡିମ୍ପଲ୍ସ ଡେଲିସସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ଓଜନରେ 200 ଗ୍ରାମ, କପ୍ ମେଜରମେଣ୍ଟ କପ୍ରେ 6 କପ୍ ମୁଁ ଏଠି ଫ୍ରେଶ୍ ମୁଢ଼ି ନେଇଯାଇଛି। ଯଦି ଆପଣଙ୍କ ମୁଢ଼ି ଟିକେ ନରମି ଯାଇଥିବ, ତାହେଲେ ତାକୁ ଆପଣ ବିନା ମାନେ ତେଲ ପକାଇ କଡ଼େଇରେ ଟିକେ ଭାଜି ନେବେ। ଦେଖନ୍ତୁ, ମୁଢ଼ିର ଟେକ୍ସଚର୍ ମୋର କେମିତି ଅଛି ଏବେ। ପୁରା ମାନେ ହାତରେ ଦବେଇଲେ ଯେମିତି ଭାଙ୍ଗି ଯାଉଥିବ, ସେମିତିଆ ମୁଢ଼ି ନେବେ। ଏଠି ମୁଁ ଗୋଟେ ମାନେ ଯେଉଁ କପ୍ରେ ଆପଣ ମୁଢ଼ି ନେବେ, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ ନେଇଛି ବାଦାମ। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଯାଇଛି ଆଉ ଚାରୋଟି ମୁଁ ଏଠି ଶୁଖିଲା ଲଙ୍କା, 8ରୁ 9ଟି ଆମର ରସୁଣ କୋଲା ଆଉ ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ଏଇଟା ଅପସନାଲ୍। ଏଠି ଗୋଟେ କଡ଼େଇ ମୁଁ ୟୁଜ୍ କରୁଛି। ଏଇଠି ମୁଁ ପ୍ରଥମେ ତେଲ ପକାଇ ତାପରେ ଗ୍ୟାସ୍ ଅନ୍ କରୁଛି, କାରଣ ଆପଣ ଯେତେବେଳେ ଷ୍ଟିଲ୍ କଡ଼େଇ ୟୁଜ୍ କରୁଛନ୍ତି, ପ୍ରଥମେ ତେଲ ପକାଇ କିମ୍ବା ପାଣି ପକାଇ ତାପରେ ଅନ୍ କରନ୍ତୁ, ନଚେତ୍ ଆମର କଡ଼େଇଟା ବହୁତ ଜଲ୍ଦି ଫାଟି ଯାଇଥାଏ ତଳୁ। ତ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଏବେ ଗରମ ହେଇ ଆସିଲାଣି। ତ ଆମେ ଯେଉଁ ରଖିଥିବା ଯେଉଁ ଆମର ବାଦାମକୁ ପ୍ରଥମେ ଦେଇକି ଭାଜିଦେବା। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ବାଦାମ ଭାଜୁଛେ ବି କୌଣସି ବି ଜିନିଷ ଫ୍ରାଏ କରୁଛେ, ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଏଠି ରଖିବା। ତାପରେ କିଛି ସମୟ ପରେ ତାକୁ ଚଲେଇ ନେବା। ତାକୁ ବାରମ୍ବାର ଆମେ ଏଠି ଚଲାଉଥିବା, କାରଣ ଆମର ନଚେତ୍ ଗୋଟେ ପଟୁ ବାଦାମ ଭଲ ଭାବରେ ଭାଜି ହେଇଯିବ, ଅନ୍ୟ ପଟଟା କଞ୍ଚା ରହିଯିବ। ସେଥିପାଇଁ ଆମେ ବାରମ୍ବାର ତାକୁ ଚଲେଇ ଚଲେଇ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେମିତି ସେଇଟା ଟିକେ ଅଧିକ କଲର୍ ଚେଞ୍ଜ ହେଲା, ତାକୁ 5ରୁ 10 ମିନିଟ୍ ଲାଗିବ ଆମକୁ ବାଦାମ ସିଝିବା ପାଇଁ, ଭଲ ଭାବରେ ଭାଜି ହେବା ପାଇଁ। ଦେଖନ୍ତୁ, ଏବେ ମୋତେ ଲାଗୁଛି କି କଲର୍ ଆମର ଚେଞ୍ଜ ହେଇଗଲାଣି। ତ ଆମେ ଏଠି ବାଦାମକୁ ଛାଣିକି କାଢ଼ିଦେବା। ଏଠି ମୁଁ ଗୋଟେ ଟିକେ ଚଟୁରୁ କାଢ଼ିକି ଆଉ ଗୋଟେ ମାନେ ଭଲ ଭାବରେ ଛାଣିବା ପାଇଁ ତାକୁ କିଛି ସମୟ ତା'ର ତେଲଟା ଡ୍ରାଏ ହେବା ପାଇଁ ରଖିଦେଉଛି। ଦେଖନ୍ତୁ, ଭଲ ଭାବରେ ଏବେ ଆମର ଛାଣି ହେଇଗଲାଣି। ତ ଆମେ ଯେଉଁ ରଖିଥିବା କର୍ଣ୍ଣଫ୍ଲେକ୍ସକୁ ଏଠି ଛାଣିଦେବା। ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। କର୍ଣ୍ଣଫ୍ଲେକ୍ସ ଗୁଡ଼ିକୁ ଆମର 1ରୁ 2 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି କର୍ଣ୍ଣଫ୍ଲେକ୍ସ ଭାଜି ହେବାକୁ। ତ କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ ବି ସେମିତି ଛାଣିକି କାଢ଼ିଦେବା। ଏଠି ଆପଣ ଗୋଟେ ଟିସୁ ଦେଇ ଦେଇଥିବେ ଛାଣି କାଢ଼ିବେ, କାରଣ ଆମକୁ ନମକିନ୍ ବନେଇଲେ ଏକ୍ସଟ୍ରା ତେଲଟା କାଢ଼ିଦେବା। ଏଠି ଆମେ ରଖିଥିବା ରସୁଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ରସୁଣ ଦ୍ୱାରା ତା'ର ଗୋଟେ ଫ୍ଲେଭର୍, ଆପଣ ଦେଖିଥିବେ ମିକ୍ସଚର୍ ଗୁଡ଼ାକରେ ସବୁ ରସୁଣ ପଡ଼େ, ତ ରସୁଣରେ ତା'ର ଗୋଟେ ଫ୍ଲେଭର୍ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ରସୁଣ ନେଉଛି। ଲଙ୍କା ଯଦି ଛୋଟ ଛୁଆଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କାଟା ଏଠି ସ୍କିପ୍ କରିପାରନ୍ତି, ନଚେତ୍ ଦେଇ ବି ପାରନ୍ତି, କାରଣ ଶୁଖିଲା ଲଙ୍କାରେ ଏତେଟା ବି ରାଗ ଆସେନି, ବାସ୍ ତା'ର ଗୋଟେ ଫ୍ଲେଭର୍ ଆସିଥାଏ। ଆପଣ ଯଦି ଚାହିଁବେ, ତାକୁ ପଛେ ତାକୁ ଭାଙ୍ଗି ମଧ୍ୟ ଖାଇପାରିବେ ସେଥିରେ। ତ ଆମର ଏଇସବୁ ଜିନିଷ ଗୁଡ଼ିକୁ 1ରୁ 2 ମିନିଟ୍ ଆପଣ ଭାଜି ଭାଜି ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିକି, ଅଳ୍ପ ଭାଜି ଭାଜି କାଢ଼ିଦେବେ। ଦେଖନ୍ତୁ, ମୁଁ ଏବେ ସେହି ତେଲରେ ତାକୁ ଟିକେ ଛାଣି ଦେଇଥିଲି, ତାକୁ କର୍ଣ୍ଣଫ୍ଲେକ୍ସ ଆମର ଜଳି ଯାଇଥିଲା। ତାପରେ ଆମର ଯେତିକି ଭୃସଙ୍ଗ ପତ୍ର ଟିକେ ଅଧିକା ନେବେ, ତା'ର ଫ୍ଲେଭର୍ଟା ବହୁତ ଭଲ ଆସିଥାଏ। ଭୃସଙ୍ଗ ପତ୍ର ପକାଇ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚର ମାନେ ଚାରି ଭାଗରୁ ମଧ୍ୟ ଭାଗେ ମୁଁ ହେଙ୍ଗୁ ଦେଉଛି। ହେଙ୍ଗୁରେ ଆମର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, କେତିକି ମୁଁ ହେଙ୍ଗୁ ନେଇଛି। ତ ଅଳ୍ପ ହେଙ୍ଗୁ ଦେଇ ଆମେ ତାକୁ ଭାଜି ନେବା। ଏଠି ଗୋଟେ ଚାମଚ ମୁଁ ହଳଦୀ ନେଉଛି। ହଳଦୀ ଦ୍ୱାରା ଆମର କଲର୍ଟା ମଧ୍ୟ ବହୁତ ଭଲ ଆସିଥାଏ। ଏଠି ଆପଣ ଯେତେବେଳେ ଭାଜୁଛନ୍ତି, ମନେ ରଖିବେ ପୁରା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ମଧ୍ୟ ନୁହଁ। ଏଠି ଗୋଟେ ବଡ଼ ଚାମଚ ମୁଁ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ କମ୍ ଅଧିକ ମଧ୍ୟ କରିପାରିବେ। ତାପରେ ଆମେ ସବୁତକ ମୁଢ଼ି ଗୁଡ଼ିକ ଢାଳି ଦେଇ ତାକୁ ଭଲ ଭାବରେ ଏଠି ମିଶାଇ ଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଢ଼ି ଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ନେଉଛେ। ମୁଢ଼ି ଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ରଖିଥିବା, ଭାଜିକି ରଖିଥିବା ଆମର ଯାହା ବି ଜିନିଷ ସବୁ, ତାକୁ ସବୁ ଢାଳି ନେବା କଡ଼େଇରେ। ପୁଣି ତାକୁ ଭଲ ଭାବରେ ମିଶାଇ ଦେବା। ଏଠି ପୁରା ମୁଁ ବାରମ୍ବାର କହୁଛି, ଆପଣ ପୁରା ଲୋ ଫ୍ଲେମ୍ରେ କରିବେ, ନଚେତ୍ ଆପଣଙ୍କ ମୁଢ଼ି ବା ସେଇ ଧୂଆଁଳି ହେଇପାରେ ବା ତା'ର ଗୋଟେ ପୋଡ଼ିଯିବାର ସ୍ମେଲ୍ ଆସିଥାଇପାରେ। ଆଉ ଯେହେତୁ ଷ୍ଟିଲ୍ କଡ଼େଇ ଏଠି ୟୁଜ୍ କରୁଛି, ଏଇଟା ଟିକେ ବହୁତ ପତଳା ବଟମ୍ ତା'ର, ମାନେ ତଳ ଅଂଶଟା। ଏଠି ଗୋଟେ ଚାମଚ ମୁଁ ଜିରା ଗୁଣ୍ଡ ଦେଇଦେଇଛି ଆଉ। ଏଠି ଅଧ ଛୋଟ ଚାମଚ ମୁଁ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ମୋ ଝିଅ ଖାଇବା ପାଇଁ କରୁଛି, ତ ସେଥିପାଇଁ ବହୁତ କମ୍ କରିଛି। ଏଠି ଗୋଟେ ଛୋଟ ଚାମଚ ମୁଁ ଚାଟ୍ ମସଲା ନେଇଯାଇଛି। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଆମଚୁର ପାଉଡ଼ର ଯଦି ଅଛି, ଆମଚୁର ପାଉଡ଼ର ମଧ୍ୟ ଏଠି ୟୁଜ୍ କରିପାରିବେ। ଏଇସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଅଳ୍ପ ସମୟ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ମିଶାଇବା। ଆମର ସେଇ ପର୍ଯ୍ୟନ୍ତ ମିଶାଇବା, ତା'ର କଲର୍ ଚେଞ୍ଜ ହେଇଯିବ, କାରଣ ଆମର ମସଲା ଗୁଡ଼ିକ ଭଲ ଭାବରେ, ଦେଖନ୍ତୁ, ଏବେ ମସଲା ଗୁଡ଼ିକ ପ୍ରାୟ ମିଶି ଆସିଲାଣି। ସେଥିପାଇଁ ଆମ ମୁଢ଼ିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ମୁଢ଼ି ଆମର ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି। ମାତ୍ର 15 ମିନିଟ୍ରେ ଏଇ ରେସିପିକୁ ବନେଇ ମାସେ ଯାଏଁ ଆପଣ ଏହାକୁ ଚାହିଁଲେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ ଆଉ ବାରମ୍ବାର ମଧ୍ୟ ଖାଇପାରିବେ। ଏଥର ରଜରେ ଏଇ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ। Thank you.